ପାର ଏ ପାର ଆରେ ଗିଲାସେ ପାଣି ଆଣିଲ ଦେହଟା ଭାରି ଥକା ଲାଗୁଛି ପାର ଆରେ କୁଆଡ଼େ ଗଲ ଥକା ଲାଗିବନି ଆଜିକି 4 ଦିନ ହେଲାଣି ତମ ଦେହରେ ଜ୍ୱର ଔଷଧ ଖାଇବା କଥା ତ ଦୂରର କଥା ଭଲରେ ଗଣ୍ଡେ ଖାଇବା ବି ତମେ ଖାଉନ ସେଥିରେ ପୁଣି ଚାଲି ଆସିଛ ଏ ବଗିଚାର ଗଛ ମୂଳେ ସବୁ ମାଟି ଦେବା ପାଇଁ ଏ ତମେ କ'ଣ କାନ୍ଦୁଛ କାନ୍ଦୁନି ପାର ଏ ଅବାଲିଆ ଲୁହ ଗୁଡ଼ାକ ଆପେ ଆପେ ବହି ଆସୁଛି ଆଉ ଗଲାବେଳେ ମତେ ବିଦ୍ରୁପ କରି କହିଯାଉଛି ଏ ହରପ୍ରସାଦ ତୁ ପୁଅ ଜନ୍ମ କରି ପାପ କରିଛୁ ଭୁଲ କରିଛୁ ତୋ ବାକ୍ୟରେ ଖାଲି ଜୀବନ ସାରା ଦୁଃଖ ଆଉ ଯନ୍ତ୍ରଣା ଏ ପାର ଆମ ଏ ଦୁଃଖ ଯନ୍ତ୍ରଣା କ'ଣ ଦୂର ହବନି ମୁଁ ଗୋଟେ କଥା କହି ମୋ କଥା ରଖିବ କ'ଣ କୁହ ତମେ ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତିଟା କୋଉଠି ରଖିଛ ସେଇଟା ରୁଦ୍ରକୁ ଦେଇ ଦଉନ ତମେ କଥା କହିପାରୁଛ ପାର ଆରେ ସେ ନଟରାଜ ମୂର୍ତ୍ତି ଯଦି ସେ ଚଣ୍ଡାଳ ହାତରେ ପଡ଼େ ସେ ତାକୁ ବିଦେଶରେ କୋଟି କୋଟି ଟଙ୍କାରେ ବିକି ଦବ ଦେବିନି ମୁଁ ତାକୁ ଦେବିନି ହଉ ତମେ ଆଉ ଏତେ ପାଟି କରନି ଚାଲ ଚାଲ ଯେତେ ଯାହା ହେଲେ ବି ସେମାନେ ପରା ହଉଛନ୍ତି ଆମ ପୁଅ ହଉ ହେଲା ମୁଁ ଆଉ ତମକୁ କିଛି ବି କହିବିନି ତମେ ଏଇଠି ବସିଥାଅ ମୁଁ ତମ ପାଇଁ ପାଣି ନେଇ ଆସୁଛି ଜଗନ୍ନାଥ କାହିଁକି ତୁ ମତେ ଏମିତି କଷ୍ଟ ଦଉଛୁ ବଡ଼ ଦାଣ୍ଡରେ ବସି ଷାଠିଏ ପଉଟି ଭୋଗ ଖାଉଛୁ ନିଜେ ଆନନ୍ଦରେ ରହିଛୁ ହେଲେ ମୋ ପ୍ରେମରେ ଲଗାଉଛୁ ଏ ଗରମ କ୍ଷୀର ଟିକକ ପିଇ ଦିଅ ଗରମ କ୍ଷୀର ଏ ବାର ଏ ଗରମ କ୍ଷୀର ପିଇଲେ ଲୋକ ଆମେ ନୁହଁ କାହିଁ କହିଲ ଏ ଅଦିନିଆ ଗରମ କ୍ଷୀର ପିଇ ଦେହଟାକୁ ମୋର ଖରାପ କରିବି ମୁଁ ତମ କଥା କିଛି ବି ଶୁଣିବିନି ତମକୁ ମୋ ରାଣ ତମେ ଗରମ କ୍ଷୀର ଟିକେ ପିଇ ଆରେ ମୁଁ କଥା ବୁଝିବ ନାଇଁ ମୁଁ କହୁଛି ପୁରା ପିଅ ଆରେ ଆରେ ମୋ ରାଣ ପିଅ ପୁରା କହୁଛି ନାଇଁ ବାର ନା ଆମେ ପିଅ ପୁରା କହୁଛି କମ୍ପର ଭାଇ अबे तोर एते साहस ए खिरो ग्लास हाथ तू किए बे कौन है तमे कहीं मन को मारुछ मारुची तब पे जो क्षीर ग्लास रखिली एमने ताकू जानी से पी देले बापा को देह भल नथा तो से मु टिके गरम क्षीर दौली बापा देह टे भल लगे मोर भूल जाए बापा नहीं पापा के क्षीर दउतलु से मना कर देले अरे के क्षीर दउतलु नहीं से मना कर देले अरे सदर मु मना कर देली सद को जे मु मना कर देली जानो नहीं मो पति नहीं रे दादा मु जमा मना कर मैं क्षीर पियो नहीं मोर सेटा करे लुह
তুই জীবনর রঙ্গ লাগে অল্প দাগ লাগে বেশি সকাল অন্ধার এঠি বরষারু ঝরে তাতি সকাল অন্ধার এঠি বরষারু ঝরে তাতি বরষার সিংহস কথা দেই ହେଇଗଲା পরদেশী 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 ଆଜି ସାମାନ୍ୟ କ୍ଷୀର ଗିଲାସଟା ପାଇଁ ତୁ ଆମକୁ ଗୋରୁ ଗାଈଙ୍କ ଭଳି ବିକିଲୁ। ଆରେ ତୁ ପରା ଏଇ ମା ଛାତିର କ୍ଷୀର ପିଇ ଏଣିକି ହେଇଛୁ ବଳୁଆ ହେଇଛୁ। ଏ ମା ଛାତିର କ୍ଷୀରକୁ ତୁ ଏମିତି ଗୋଇଠା ମାରି ପରିଶୋଧ କରିଦେଲୁ। ଏତେ ପରିଶୋଧ କରିଦେଲୁ ତୁ। ବାରେ ପୁଅ ବା ତୁ ଆଜି ମାଡ଼ ମାରେ ମୋ ନିର୍ଲଜ ବାପା ଭଣିଆକୁ ଜାହିର କରିଦେ। ଆରେ ମୋ ବାପା ନୁହ ମୁଁ ହଉଛି ତୋ ବାପା ଆଉ ମୁଁ ହଉଛି ତୋ ମା କୁକୁର। সুখ যাহা পাই ডিমিরি ফুলা মিলে নাহি যেতে দেলে কামনা পূর্ণমি আকাশ হেলা ধারা যদি সে নটরাজ মূর্তির ঠিকানা মতে ন মিলে গরম ক্ষীর কণ ତମକୁ ନିର୍ମାଲ୍ୟ ଟିକେ ବି ମିଳିବନି କାହିଁକି ନା ମୁଁ ହଉଛି ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ବାପା ବାପା କ'ଣ ହେଇଛି ଏ ବୋଉ ଆଲୋ ତମ ଦେହ ପା ଏମିତି ଦିଶୁଛି ତାମାନେ ତମେ କ'ଣ ଏପର୍ଯ୍ୟନ୍ତ କିଛି ଖାଇନ ଏ ଘର କାମ କରୁଛ ଭାଉଜ ଏ ପୁଅ ଆରେ ପାଟି କରନା ଏ ଘରେ ପାଟି କରିବା ମନା କହିବତ ମାଗିବ ମନା ଚାଲିଯା ରେ ଧନ ଚାଲିଯା ଚାଲିଯା ତୋର ପାଠ ପଢ଼ା ସରିଗଲା ତୋ ଦେହ ମୁଣ୍ଡ କେମିତି ଅଛି କହିଲ? ହ୍ୟାଲୋ ଏ ବୋଉ ତୋ ଦେହ କେମିତି ଅଛି କାହିଁ ସେ କଥା ତ କହିଲ ହ୍ୟାଲୋ କାହିଁକି କାହିଁକି ତୁ ଆମକୁ ଜନ୍ମ ଦେଇ ନିଜକୁ ଦୋଷୀ କରି ତିଳ ତିଳ କରି ଜାଣୁଛୁ କହିଲ ବୁଝିଗଲି ବୁଝିଗଲି ମୁଁ ଭାଉଜ ଭାଉଜ No compromise. କାହିଁକି ଏତେବେଳେ ବାର୍ତ୍ତା କରୁଛ? ପାଟି କରିବାକୁ ତମେ ମତେ ବାଧ୍ୟ କରିଛ ତମେ ମଣିଷ ନା ପଶୁ ବାପା ବୋଉ ଉପାସ ଅଛନ୍ତି ଘରର କାମ କରୁଛନ୍ତି ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଉଛନ୍ତି? ଆରେ ପୁଅ ବୋଉ ଏମିତି କ୍ଷୀର ପିଇବାକୁ ଦେଇଛି ଯେ ଆଉ 4 ଦିନ ଯାଏ ଜମା ଭୋକ ହବନି। ତମର ଏତେ ସାହସ ହଁ? କ'ଣ କରିବ? ମାରେ ମତେ ନାଇଁ ମାମା ତତେ ମାରିବ ମତେ? ଏ ବୋଉ
କାଟୁଛି ଲୋ ଓ ଲୋ ମୋ ହାଡ଼ କଣ କଲୁ ତୁ କୁଳାଙ୍ଗର? ଲୋ ମରିଗଲି ଲୋ ଏ ବାପ ଲୋ କାଟୁଛି ଲୋ କେମିତି ଲିପଷ୍ଟିକ ଲଗେଇବି ଲୋ ମା ଲୋ ମୋ ସୁନ୍ଦରିଆ ସ୍ତ୍ରୀ ହାତକୁ ମରିଗଲୁ। ଏ କେମିତି କରିବି କାଟୁଛି ନା? ଓ ପୁରା ଦେହରେ ନାଲି ପଡିଯାଇଛି। ହାଡ଼ଟା କଣ ହେଇଗଲା ଲୋ ମା କେମିତି ଏ ଭାରି ଜୋରେ କାଟୁଛି अरे बाहर लोग शुणिले कौन कहे ଶୁଣନ୍ତୁ ଶୁଣନ୍ତୁ ସମସ୍ତେ ଆଉ ଦେଖନ୍ତୁ ଘରର ବଡ଼ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି। ସେ କଥା ସେମାନେ କହୁଛନ୍ତି ନା ତମେ କହୁଛ? ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରେ, ତାଙ୍କ ଭଲ ପାଇବା ତାଙ୍କ ସ୍ନେହ ମମତାକୁ ପ୍ରତାରଣା କରେ। ଆଉ ସେମାନେ ସେମାନେ ସେ ଘର କଣରେ ବସି ଗୋମରି ଗୋମରି କାନ୍ଦୁଛନ୍ତି ସେମାନେ। अरे अरे कौन सब ये होची कहला? ଏଠି ନାଟକ ହଉଛି ନାଟକ ତମ ପୁଅ ଏଠି ନାଟକ କରୁଛି। ନାଟକ ମୁଁ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି। ଫାଇନାଲ ଚାହୁଁଛ ମୁଁ ଫାଇନାଲ ଚାହୁଁଛୁ ତ? ହଁ ଫାଇନାଲ ଫାଇନାଲ ଚାହୁଁଛୁ ତ? ଆଜି ଫାଇନାଲ ହବ। କଣ ହଉଛି କି ଆଜି ଫାଇନାଲ ହବ? ବାପା ବୋଉ ଧରା ବସ ସେ ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛେ। ବାପା ତମେ ଦିଟା ପୁଅ ଜନ୍ମ କରିଛ, ସେଥିପାଇଁ ତମେ ଦି ଜଣ ଆଜି ଭାଗ ବଣ୍ଟା ହବ। ଏ ଘର ବଣ୍ଟା ହବ। ଭିତର ଘରଟା ହଉଛି ମୋର, ଆଉ ବାହାର ଘରଟା ହଉଛି ତାର। ବାକି ତମେ ଦି ଜଣ ନିଷ୍ପତ୍ତି ନିଅ କିଏ କାହା ପାଖରେ ରହିବ। हृदय अरे कौन भावुच ए हृदय कौन देह को छाड़ी रही पारिब? କେମିତି ରହିବ? ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର। ଆଉ ତମେ ନଈ ସେ ପାରି କନକ ଗୋରି, दरिया से पारी राजकुमारी। ए राजकुमारी ए देह को छाड़ी गला बेले ए देह आज तुमको किसी मागिब दब କଣ? पाट दौड़ी तमें तुम पाखे नथब से पाट उड़ी को मो साथी साइती रखी मु सारा जीवन काटिदेवी और भाभी तमें मो साथी रे अच तमें कौन मत दबनी? ଦେବି, ନିଶ୍ଚୟ ଦେବି।
କ'ଣ ମାଗିବ? ତମ ପିନ୍ଧା ଚପଲ। ନିତି ସକାଳୁ ଗାଧୋଇ ସାରି ତମ ପାଦ ପାଣି ପିଇ ମୋ ଦିନ କଟିଯାଏ। ହେଲେ ଏବେ ତ ତମେ ମୋ ପାଖରେ ନଥିବ। ଏ ଚପଲ ହଳକ ପାଖରେ ଥିଲେ ନା ତା ପାଦ ଧୂଳି ମୋ ମଥାରେ ମାରି ଦିନ କାଟି। ଆଉ ଭାବିଲେ ବି ତମେ ମୋ ପାଖରେ ଅଛ। ଦେବି ବା ଦବ ନା? ତମେ ଏଠି ଠିଆ ହେଇଥାଅ। ହଁ ମୁଁ ତମର ଭିତରୁ ଲୁଗାପଟା ଦି ଖଣ୍ଡ ନେଇ ଆସୁଛି। ଏ ହୃଦୟ ଏ ଦେହ ପାଇଁ ତାହେଲେ ହୃଦୟ ମାଡ଼ ଭାଗଟାକୁ ଆଦରେଇ ନେଲା ନା? ନାଇଁ ତମେ ମତେ କ୍ଷମା କରିଦବ। କ୍ଷମା କରିଦବ ତମେ ମତେ। କ୍ଷମା ଆରେ କିଏ କାହାକୁ କ୍ଷମା କରିବ? ଦେହ କ୍ଷମା କରିବ ହୃଦୟକୁ ନା ହୃଦୟ କ୍ଷମା କରିବ ଦେହକୁ? ପ୍ରେମ ପାଇଁ ହୃଦୟଟା ସଦାବେଳେ ସ୍ୱାର୍ଥପର। ଏତେ ସ୍ୱାର୍ଥପର ଯେ ଏ ପରିଣତ ବୟସରେ ପାଇକି ଆଣିଥିବା ପୁଅ ଏ ଦେହଠାରୁ ତା ହୃଦୟକୁ ଅଲଗା କରୁଛି। ହେଲେ ହୃଦୟ କିନ୍ତୁ ବୋଲୁଛି ପ୍ରେମର କଦମ୍ବ ବନରେ। ଏ ପରିଣତ ବୟସରେ ଏ ଦେହଟା ଯେତେବେଳେ ଥକି ପଡ଼େ ହୃଦୟ ତା ପ୍ରେମିକକୁ ଡାକି ପ୍ରେମ ପରସୁଥାଏ। ତଥାପି ଏ ଦେହ ସ୍ୱପ୍ନ ଦେଖେ ଆଉ ସ୍ୱପ୍ନରେ ତୋଳେ ସିଏ ତାଜମହଲ। କେବେ ବି ଏ ଦେହତା ହୃଦୟକୁ ଛାଡ଼ି ରହିପାରିବ, କେବେ ରହିପାରିବନି। କାହିଁକି ନା ମୋ ପ୍ରେମରେ ଲାଗିଲା କା ନଜର। चुना चुना ହେଇଯାଏ ସୁନାର ସଂସାର ଲାଗେ ସାଥେ ପଡ଼ିଲା କି କାଳର ନଜର। ରକ୍ତ ଚିହ୍ନିଲା ନାହିଁ ରକ୍ତର ରଙ୍ଗ ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ଭୁଲ ଖାଇବି ହୁଏ ଏକାଦଶୀ ହସି ହସି କିଏ ପାଉଛି ଫସି। ଭୁଲ ଖାଇବି ହୁଏ ଏକାଦଶୀ ହସି ହସି କିଏ ପାଉଛି ଫସି। ସମୟ ଦେଲା ସାଥେ ଦେଖି ଯାହାରା ମୋ ପ୍ରେମରେ ଲାଗିଲା କାହା ନଜର। ମୋ ପ୍ରେମରେ ଲାଗିଲା କାହା ନଜର। ମୋ ପ୍ରେମରେ ଲାଗିଲା କାହା ନଜର।